ଗୋଟିଏ ଦିନ ବିତିଗଲାଣି ପୁରା ପାଣି ଭିତରେ ମୁଁ ଏକା ରହୁଛି। ବନ୍ୟା ପାଣି ରାତିରେ ପୁରା ମାଡ଼ି ଆସିଲା, ଚାରିଆଡ଼େ ପାଣି ଭରିଗଲା। ଭୋକରେ ଉପାସରେ ଏବେ ସାପ ବେଙ୍ଗଙ୍କ ଭିତରେ ରହିଛି। ଭୟ ତ ଲାଗୁଛି, ସାହା କେବଳ ସେହି ଭଗବାନଙ୍କର। ଆଜି ପାଣି ଘେରରେ ଫସି ରହି ଭଗବାନଙ୍କୁ ଡାକୁଛନ୍ତି ଏହି ବୃଦ୍ଧା ଜଣଙ୍କ। 20 ଫୁଟର ଘାଇ ଭିତରେ ଏବେ 40ଟି ଗାଁ ଜଳବନ୍ଦୀ ହୋଇପଡ଼ିଛନ୍ତି। କାହାରି ବି ଦେଖା ନାହିଁ ଏଯାଏ। ପାଣି ଭିତରେ ଫସି ରହିଥିବା ଏହି ଗାଁ ଗୁଡ଼ିକରେ ଲୋକମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଜୀବନ କାଟୁଛନ୍ତି। ଚାହିଁ ବସିଛନ୍ତି ସେହିମାନଙ୍କୁ ଯେଉଁମାନେ ଦିନେ ତାଙ୍କ ଘର ପାଖକୁ ଧାଇଁ ଆସୁଥିଲେ ଭୋଟ ପାଇଁ, ହେଲେ ଆଜି ବିପଦ ମୁହଁରେ ଥିବାବେଳେ କାହାର ବି ଦେଖା ନାହିଁ। ପୁରୀ ଜିଲ୍ଲା ଗୋ ବ୍ଲକ ବେଦପୁର ପଞ୍ଚାୟତ କୁଶଭଦ୍ରା ନଦୀରେ ଖଣ୍ଡିଆକୁଦ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ କି 8ଟି ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ। 40ରୁ ଅଧିକ ଘରେ ବନ୍ୟା ଜଳ ଏବେ ପୁରୀ ସାରିଲାଣି। ଅନ୍ୟପଟେ ଏବେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ବି ସାହାଯ୍ୟ ପହଞ୍ଚିନି। ଏପରିକି ସୁବର୍ଣ୍ଣପୁର ଗଣେଶ୍ୱରପୁର ଗାଁରେ ଉପବାସରେ ଲୋକମାନେ ଜୀବନ କାଟୁଛନ୍ତି। ଏବେ ବି ବନ୍ୟା ଜଳରେ ଚାଷ ଜମି ଜଳମଗ୍ନ ଥିବାବେଳେ ଏହି ବୃଦ୍ଧା ମହିଳା କାନ୍ଦୁଥିବା ସହ କୋହଭରା କଣ୍ଠରେ ଆଜି କହୁଛନ୍ତି ନିଜ ଦୁଃଖ କଥା। ପ୍ରଶାସନ ପହଞ୍ଚିନି, ସାପ ବେଙ୍ଗ ଘରେ ପଶିଲାନ୍ତି, ଅସୁବିଧାରେ ଆମେ ଅଛୁ। ଆଉ ଖାଦ୍ୟପେୟ କିଛି ନାହିଁ, ରାତି ଯାକ ଉପାସ। ଆମେ ବହୁତ ଭୟ ଲାଗୁଛି, ଭୟ ଲାଗିବା ସତେ ରହିବା କଥା ଆଉ ଆଉ କ'ଣ କରିବୁ। କାଲି ଆସିଲାଣି ସଞ୍ଜବୁଡ଼ୁ ପାଣି ପଶିଲାଣି, ଏମିତି କାଟୁଛି କାଲି କି କେତେବେଳୁ ବସି ଯାଇ ପାଣି। ଖାଇବା ପିଇବା ନା କିଏ ନା ଗୋଟେପଟେ ନଦୀ ବନ୍ଧ ଭାଙ୍ଗି 20 ଫୁଟର ଘାଇ ହୋଇଥିବା ବେଳେ ଗତକାଲି ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଗଣଶିକ୍ଷା ମନ୍ତ୍ରୀ ସମସ୍ତେ ବୁଲି ଦେଇ ପ୍ରତିଶ୍ରୁତି ଦେଇଥିଲେ। ଏବେ ବି ଲୋକମାନଙ୍କ ପାଖରେ କିନ୍ତୁ ସାହାଯ୍ୟ ପହଞ୍ଚି ପାରିଲା ନାହିଁ। ସେପଟେ ଗୋ ବ୍ଲକ ମଧ୍ୟରେ ଏବେ ଚୂଡ଼ା ଗୁଡ଼ ପହଞ୍ଚିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଗୋମାତାଙ୍କ ପାଇଁ କୌଣସି ଖାଦ୍ୟ ମିଳିନଥିବା ବେଳେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ତ୍ତମାନ ପୁରୀ ଗୋପ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଗମନାଗମନ ମଧ୍ୟ ଠପ୍ ହୋଇପଡ଼ିଛି। ଆଉ ଏମିତିରେ ତୁରନ୍ତ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଗୋ ବନ୍ୟା ଅଞ୍ଚଳ ବାସିନ୍ଦାମାନେ ଦାବି କରିଛନ୍ତି। 9ଟା ରାତି 9ଟାରେ ପାଣି ପଶିଲା ଆଉ 10-20 ମିନିଟ୍ ଭିତରେ ପୁରା ପାଣି ହେଇଗଲା, ଚାରିତର ପାଣି ଆଉ କିଛି ନାହିଁ। ପ୍ରଶାସନର କୌଣସି ସାହାଯ୍ୟ ନାହିଁ କି ଏଠିକି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ହଁ, ତାର ଯୋଉ ଆମେ ପାଣି ଭିତରେ ପୁରା ଆଉ ଘର ଭିତରେ ରହିଛୁ ପାଣି ଚାରିପଟ ଯାକ ଆଉ। ପୁରୀ ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।